ନବନିର୍ବାଚିତ ବିଧାୟକଙ୍କ ପ୍ରଥମ ଓପଦା ଗସ୍ତ ନିଜ ନେତାଙ୍କୁ ବିଧାୟକ ଭାବରେ ପାଖରେ ପାଇ ଭାବ ବିହଳ ହୋଇଯାଇଥିଲେ ଭୋଟର। କେଉଁଠି ଫୁଲମାଳରେ ସ୍ୱାଗତ କଲେ ତ ଆଉ କେଉଁଠି ଢୋଲ ବଜାଇ ବର୍ଷାରେ ଓଦା ହୋଇ ନାଚିଲେ ସମର୍ଥକ। ଗତକାଲି ନୀଳଗିରି ବିଧାୟକ ସନ୍ତୋଷ କୁମାର ଖଟୁଆ ନିର୍ବାଚନ ପରେ ପ୍ରଥମ କରି ଓପଦା ଗସ୍ତ କରିଥିଲେ। ଶ୍ରୀ ଖଟୁଆ ପୂର୍ବାହ୍ନ 11:30 ସମୟରେ ପହଞ୍ଚି ଓପଦା ବ୍ଲକ ଏକରମ୍ବରଚନ୍ଦ ତଳକିଆ ଫତେପୁର ରାରାମଚନ୍ଦ୍ରପୁର ଗଡ଼ସ୍ଥାୟୀ ଅଗିରାପଦା ଓ ବଡ଼ପୋଖରୀ ଆଦି ପଞ୍ଚାୟତ ଗସ୍ତ କରି ଦଳୀୟ କର୍ମକର୍ତ୍ତା ଓ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କୁ ସାକ୍ଷାତ କରି ସ୍ଥାନୀୟ ଅଞ୍ଚଳର ବିକାଶ ସମ୍ପର୍କରେ ଆଲୋଚନା କରିଥିଲେ। ଦେଖନ୍ତୁ, ଗତକାଲି ଯୋଗ ଦିବସ ଥିଲା। ଗତକାଲି ଯୋଗ ଦିବସରେ ମୁଁ ବିଭିନ୍ନ ଅଞ୍ଚଳ ଯାଇଥିଲି, କିନ୍ତୁ ଓପଦାରେ ଯୋଗ ଦିବସ ହେଇଥିଲା, ମୁଁ ଆସିପାରିନଥିଲି। ତେଣୁ କଥା ଦେଇଥିଲି ମୁଁ ଯେ ଆସନ୍ତା କାଲି ମୋତେ ତା ପରଦିନ ଆଜି ଆସିବି ବୋଲି କହିଥିଲି, ଆଜି ଆସିଥିଲି। ଆପଣମାନଙ୍କର ସମସ୍ତଙ୍କ ଏଠି ଉପସ୍ଥିତି ମୋତେ ଆହୁରି ଅଧିକ ଉତ୍ସାହିତ କରିଛି। ବିଜୟ ପରେ ଆପଣମାନଙ୍କର ଏ ପ୍ରକାର ଭଲ ପାଇବା ନିଶ୍ଚିତ ଭାବରେ ଗୋଟେ କଣ୍ଟିନ୍ୟୁଟି ଆଉ ମୋ ପ୍ରତି ଗୋଟେ ଶ୍ରଦ୍ଧାର ଗୋଟେ ଗୋଟେ ପରିଚୟ ଦଉଛି ଯେ ଆପଣ ନିଶ୍ଚିତ ଭାବରେ ମୋତେ ଅତ୍ୟଧିକ ଶ୍ରଦ୍ଧା କରନ୍ତି, ଭଲ ପାଆନ୍ତି, ନିର୍ବାଚନ ମଧ୍ୟ ତାକୁ ପ୍ରତିଫଳିତ କରୁଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରୁଛୁ, ଆସନ୍ତୁ ସମସ୍ତେ ଏକ ହେବା ଏବଂ ଉପଦାର କି ପ୍ରକାର ସାମଗ୍ରିକ ବିକାଶ ହବ ସେଥିପାଇଁ ସ୍ୱାସ୍ଥ୍ୟ ସେବା କଥା ଆପଣ ନିଶ୍ଚିତ ଭାବରେ ଏଠି PHC ଅଛି, ତାକୁ CSC ରେ କନଭର୍ଟ କରିବା ପାଇଁ ମୁଁ ସର୍ବପ୍ରଥମେ ଚେଷ୍ଟା କରିବି। ସ୍ୱାସ୍ଥ୍ୟ ଚେଷ୍ଟାଟା କି ଆବଶ୍ୟକ, କାହିଁକିନା ଏଠି ଟିକେ ଦୂରରେ ରହୁଛି। CSC ହେଲେ ଆପଣମାନେ ନିଶ୍ଚିତ ଭାବରେ ଟିକେ ଉନ୍ନତମାନର ଚିକିତ୍ସା ପାଇବେ ଏବଂ ଡାକ୍ତରମାନଙ୍କର ମଧ୍ୟ ଏଠି ଡିପ୍ଲୋମେଣ୍ଟ ହବ ଏବଂ ମାର୍କେଟ ମଧ୍ୟ ଏଠି ଭଲ ନାହିଁ, ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ହବ। ତେଣୁ ଏ ସମସ୍ତ କଥାକୁ ଧୀର ସୁସ୍ଥ ଭାବରେ ଆମେ କରିବା ଏବଂ ସରକାରଙ୍କ ପାଖରେ ତାକୁ ଆମେ ଉପସ୍ଥାପନ କରିବା ଏବଂ ସେ ମଧ୍ୟ ଆପଣ ପାଇବେ, ସବୁ କାର୍ଯ୍ୟ ହବ। ପ୍ରଥମେ ତଳକିଆ ପଞ୍ଚାୟତର ଶିଶୁ ମନ୍ଦିର ସମ୍ମୁଖରେ ତଳକିଆ ପଞ୍ଚାୟତ ତରଫରୁ ଆୟୋଜିତ ଏକ ସମ୍ବର୍ଦ୍ଧନା ସଭାରେ ବିଧାୟକ ଯୋଗ ଦେଇଥିଲେ। ବିଧାୟକ ଶ୍ରୀ ଖଟୁଆଙ୍କୁ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ କର୍ମୀମାନେ ସମ୍ବର୍ଦ୍ଧନା ଜଣାଇଥିଲେ। ଔପଦା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରିବା ସହିତ ଔପଦା ମହାବିଦ୍ୟାଳୟର ଉନ୍ନତି, ଔପଦା ବଜାର ବିସ୍ଥାପିତ ବ୍ୟବସାୟୀଙ୍କୁ ଥଇଥାନ କରିବାରେ ଗୁରୁତ୍ୱ ଦେବା ଓ ସ୍ଥାନୀୟ ଅଞ୍ଚଳର ମୌଳିକ ସମସ୍ୟାକୁ ସମାଧାନ କରିବାରେ ଗୁରୁତ୍ୱ ଦେବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଥିଲେ। ପରେ ପରେ ଫତେପୁର ରାରାମଚନ୍ଦ୍ରପୁର ଗଡ଼ସ୍ଥାହୀ ଅଖିରାପଦା ଓ ବଡ଼ପୋଖରୀ ପଞ୍ଚାୟତ ତରଫରୁ ବିଧାୟକଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ପଞ୍ଚାୟତମାନଙ୍କରେ ବିଭିନ୍ନ ପ୍ରକଳ୍ପର ବିଧାୟକ ଶିଳାନ୍ୟାସ କରିଥିଲେ। ବଡ଼ପୋଖରୀ କନ୍ଦିପୁର ଗ୍ରାମରେ ବିଦ୍ୟୁତ୍ ଆଘାତରେ ଜଣେ ମୃତ୍ୟୁବରଣ କରିଥିବା ପରିବାରକୁ ବିଧାୟକ ସମବେଦନା ଜଣାଇବା ସହିତ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ରାମଚନ୍ଦ୍ର ବେହେରା, ବ୍ଲକ ଅଧ୍ୟକ୍ଷ ବିଶ୍ୱବିପ୍ସା ପାତ୍ର, ଅଶୋକ ପ୍ରଧାନ, ହରିହର ମହଲା, ରାଧାଶ୍ୟାମ ଦାସ, କିଶୋର ଚନ୍ଦ୍ର ପଣ୍ଡା, ନରହରି ନାୟକ, ଜନାର୍ଦ୍ଦନ ପଣ୍ଡା, ସୁଦର୍ଶନ ରାଉତ, କାର୍ତ୍ତିକେଶ୍ୱର ପଣ୍ଡା, ସରପଞ୍ଚ ମନସ୍ମିତା ପଣ୍ଡା, ନିତ୍ୟାନନ୍ଦ ମୁଦୁଲି, ପୀତାମ୍ବର ବାରିକ, ପରଶୁରାମ ଲେଙ୍କା, ସଚିନ୍ଦ୍ର ବେହେରା, ରାଧା ଗୋବିନ୍ଦ ଧଡ଼ା, ସରୋଜ ଜେନା, ମହେଶ୍ୱର ରାଉତ, ସଚିକାନ୍ତ ବେହେରା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ କର୍ମୀ ଓ କର୍ମକର୍ତ୍ତା ଅଂଶଗ୍ରହଣ କରିଥିଲେ। ଔପଦାରୁ ଜ୍ୟୋତିପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅଭିନନ୍ଦନ।